ହଁ ହଁ ସେ 20 ଲକ୍ଷ ଟା ସାଙ୍ଗସନ କରିଦିଅ। ହଁ ଆଉ ଯଦି ଅଛି ପେଣ୍ଡିଂ ହେଟା ପରେ ଦେଖିବା ଆଉ। କାଇଁ ସାର୍ ସେ ମିଛଟାରେ ବାଳ କଥା କହୁଛନ୍ତି, ଏଠି ତ କାଇଁ କେହି ନାହାନ୍ତି। ଆରେ ତୁ ସିନା ଜାଣିଛୁ ଆଉ କିଏ ଜାଣିଛି କି? ହଉ ସେ ଛାଡ ମୁଁ ତ ଟିଫିନ ଦେବ ଖାଇବି, ସକାଳୁ କିଛି ଖାଇନି। ଆରେ ପଇସା ଦିଅ ପଇସା ମୁଁ ନାଇଁ ଖାଇବି ସକାଳୁ କିଛି ପଇସା ଖାଇନି। ପତ୍ର ନାହିଁ ରେ। ତୁ କଣ ସଦାବେଳେ ପଇସା ମୁଁ ହଉଛି, ସାର୍ କିଛି କାମ ଖାଇନି ଆଗ କର, କାମ ଶିଖି। ମୁଁ କିଛି ଖାଇନି ସାର୍ ସକାଳୁ। ଯଦି ଭୋକ କଲାନି ହଉ ନେ ଖାଇଦବୁ ଆଉ ଯାହା ପଡିବ ରଖିଦବୁ ପକେଟ ଖର୍ଚ୍ଚ। କଣ କଲେ 5 ଟଙ୍କାରେ ଖାଇବି ପୁଣି ପକେଟ ଖର୍ଚ୍ଚ ରଖିବି ନା। ଏ ବାଳ 5 ଟଙ୍କାର ଚାହା କପଟେ ହବ କି ନାଇଁ କହିଲ ଗୋଟେ, ହବ କି? 5 ଟଙ୍କା ଖାଇବି ପୁଣି ପକେଟ ଖର୍ଚ୍ଚ। ଆରେ ରଖିଥା, ଘରୁ 10 ଟଙ୍କା ଧରିକି ଆସିଥିଲି ହେଲା କି, ବାଟରେ ଦେଖିଲି ଯେ ଚାହା ଦୋକାନ ଟା ଖୋଲା ହେଇଛି, ଦେଖିଲି ଯେ ବେଣୁ ଚାହା ବନଉଛି, କଣ ଟିକେ ମନ ହେଲା ପିଇଦେଲି ଚାହା କପଟେ ଆଉ। ଏଇ 5 ଟଙ୍କା ବଳିଲା ତୋ ପାଇଁ ଆଣିଛି। ନା ସାର୍ 5 ଟଙ୍କା ଦେଖିନା ମୋ ପେଟ ପୁରିଗଲା, ଆଉ ଖାଇବା ଦରକାର ନାହିଁ, ଆପଣଙ୍କୁ ପଇସା ନେଇଯାଆନ୍ତୁ, ନିଅ ଥାଉ। ଦେଖୁଛୁ ତ ବେପାର ପାଣି ନାହିଁ, ଆଉ ଜାଗା କିଣିବା ବାଲା ବି ବହୁତ ଚାଲାକ ହେଇଗଲେଣି, ଆଉ ବକରା ଖୋଜିବା ତ ବହୁତ କଷ୍ଟ। ଆରେ ଶୁଣୁ ଏବେ ଗୋଟେ କଲ ଆସିଥିଲା, ଆମ ଜାଲରେ ଗୋଟେ ବଡ ମାଛ ଫସିବା ପାଇଁ ଯାଉଛି। ସାର୍ ଆମେ କଣ ସେ ମାଛକୁ ଧରି ପାରିବା? ଆରେ ତୁଇ ମୋ ନାଁ କଣ ଜାଣିଛୁ ନା? ଛାଡ ତୁ ନ କହିଲେ ନାହିଁ, ଧୁରନ୍ଧର ସାତକଛି, ଧରିବା ମାନେ ପୁରା ମାଡି ବସିବା। ହଉ ଠିକ ଅଛି ଯେ 3 ମାସ ହେଲାଣି ଦରମା ମୁଁ ପାଇନାହିଁ, ଛତା ଧରି ମୋ ହାତ ପିଡି ଆସିଲାଣି, କେବେ ଦବ ଯେ? 3 ମାସର କଣ ଗୋଟେ ବର୍ଷର ପୁରା ଦରମା ଦେବି। ମୁଁ ତ ଗୋଡ ଧରୁଛି ରେ, ଆଉ କିଛି କହନା, ସେଇ ବକରା ଟା ଏଇ ଟାଇମ ଆସୁଥିବ ରେ। କଣ କହିଲେ ହବ, ଗୋଡ ଧଇଲେ ହବ ନା। ମୁଁ ତ ଗୋଡ ଧରୁଛି ରେ, କହନି ସେ ଏବେ ଆସୁଥିବ ରେ।